हेलो फ्रेंड्स, नमस्कार, जय जगन्नाथ। वेलकम बैक टू माय यूट्यूब चैनल। तो गोटे न्यू फ्रेश ब्लॉग रे आपण मानकु स्वागत। तो एबर टाइम हो गलानी 9:30 माने रात 9:30। तो मैं भाविली कि नहीं वीडियोटा एबे ही शूट कर देवाटा ही ठीक हम। तो आज ब्लॉग टी बहुत ही इंटरेस्टिंग हम बहुत इंटरेस्टिंग। तो आमे मैंने कुआड़े कुआड़े जाऊँ से आपण सहित सेयार करी दिन जाक कौन कौन करुँचे आपण सहित सेयार करी। तो चलो लेट्स स्टार्ट दिस ब्लॉग। तो एबे आम चलिलु भद्रक यात्रा अभिमुखे। तो ब्लॉग टोटली स्किप करें पूरा एंड जाए देखु। ब्लॉग बहुत ही इंटरेस्टिंग अच्छी। तो चल देखा आगू आगू कौन हो। आम ये रात रही तो से गाड़ी भितर टे स्टाइल मारिदेली आ। तो एबर टाइम आसिक से 5:30 ରୁ 6 पाखापाखि। तो आम भर आसिक पहुँचलु भद्रक आखंडलमणि ठाकुर पाखे। तो से जगहटा ना बहुत ही सुंदर थिला। तो चलतु मुझे से जगह देखा। ये जगहटा ना एत सुंदर होता पूरा आखिल आखि होता। ठाकुर दर्शन भी बहुत भलसे है। जो मैंने ये जाइए मत कमेंट करें और जो मैंने न जाइए से निहाती भाव जातु आ देखु मंदिर केमती है। आउ गोटे जगह भी था जेहेतु मो हाथ में फोन नाला मुझे सहित सेयार करें सॉरी। तो ठाकुर दर्शन कर सारापर से ठाकुर पाखे गोटे घर्षण भोग हुए और गोटे सुखेला भोग हुए। तो सहीटा आम करूँ दीटा जाक भोग करूँ तार प्रसाद खाऊे। तो एपटे एरियाटा ना एत सुंदर थिला। तो टोटल ही इच्छा ही हो आसापी। तो आपण मैंने देखिपे पहाड़ गुड़ाक केते सुंदर देखा जाऊला एठी। तो एबे आम आसिक पहुँच जाइलु पंचलिंगेश्वर मंदिर रे। इंटरेस्ट आपको एमती किसी देखा। देखिपे झरणा सुंदर लगुच ना बढ़िया लगुच जगह पूरा सुंदर भाव में झरणा बहुत आपण मैंने देखिपे। हाँ बढ़िया देखा तो यहाँ गणी गणी चल केतेटा पाहाच। हाँ सीटू जो एत बड़ा चलिक पलि आसिले आउ जे तू स्ट्रांग टा ना। वो काट अब सीमेंट कलर दिया अब चढ़ी बनी एटी बस बढ़िया। तो आपण मैंने देखिपे जगहटा केते सुंदर है। जगहटा किंतु बढ़िया ना पुणी पाग बेस भल लगे ठंडा ठंडा मस्त लगे। से सब कौड़े गले से पटे जाऊँगे गोटे लाइन लगे अरे बार तो माँ हरिका आगे दर्शन कर तुम कौ पटे जीव आस्ते आस्ते गोड़ खस केते भिड़ देखिलु से जगह भी बढ़िया देखा ना बोधे तार भर
ଏତେ ଜୋରେ ଆସିଲେ ମୋ ଆଣ୍ଠୁ କଣ ତାହେଲେ ତ ଆମେ ବି ସେଇଆ ହବା ନା ଆମେ ଭିତରକୁ ଯିବାନି ଭିତରକୁ ଗଲେ ଗାଧୋଇବା ବୁଡ଼ିକି ପଡ଼ିବ ମୁଁ ପୁଣି ପର୍ସ ସବୁ ନେଇକି ଆସିଛି ଅଛନ୍ତି ବା ହଁ ବା ସେଇ କଥା ତ ଚାଲୁନ ସେଇଟା ଅଛି ବାପରେ ବାପ କେତେ ଭିଡ଼ ତ ଏବେ ଆମେ ଆସିଥିଲୁ ଯେଉଁ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି ନା ଲିଙ୍ଗଙ୍କୁ ମାନେ ଛୁଇଁକି ଦର୍ଶନ କରିବା ପାଇଁ ସେଠି ତ ଯେଉଁ ଭାବରେ ପାଣିଟା ଆସୁଛି ଆପଣମାନେ ଦେଖିପାରୁଥିବେ ମୋତେ ତ ବହୁତ ଡର ଲାଗୁଥିଲା ମୁଁ ମାନେ ଯାଇଥିଲି ସତ ହେଲେ କେବଳ ପାଣି ଛୁଇଁକି ହିଁ ପଳେଇ ଆସିଲି ଆଉ ଠାକୁରଙ୍କୁ ଛୁଇଁ ପାରିଲିନି ତ ସେଇଟା ମନେ ଟିକେ ଅଫସୋସ ରହିଗଲା ନା ଯେମିତି ଯାଉଥିଲେ ଯାଉଛନ୍ତି ଆଗରେ ହେଇଗଲା ଦୌଡ଼ିକି ଆସିବାକୁ ଖୁସି ଲାଗୁଛି ଗଲା ବେଳକୁ ଜୀବନ ଛାଡ଼ିଗଲା କେତେ ସୁନ୍ଦର ଜାଗା ଆପଣମାନେ ତ ଦେଖି ହିଁ ପାରୁଛନ୍ତି ତ ଚାଲ ଆଗକୁ ଆଗକୁ କ'ଣ କରୁଛୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ତ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ନୀଳଗିରିର ଜଗନ୍ନାଥ ମନ୍ଦିରରେ ଆଉ ଦର୍ଶନ ବହୁତ ହି ଭଲରେ ହେଲା ଯେହେତୁ ତା ଭିତରୁ ଫୋନ୍ ଆଲାଉ ନଥିଲା ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରୁନାହିଁ ତ ବହୁତ ହି ସୁନ୍ଦର ଜାଗାଟା ନିଶ୍ଚୟ ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ଜଗନ୍ନାଥ ମନ୍ଦିରରେ ତ ମୁଁ ଦେଖାଉଛି ଆପଣମାନଙ୍କୁ ଏବେ ତ ଏଇଟା ହେଉଛି ଇମାମିର ଜଗନ୍ନାଥ ମନ୍ଦିର ତ ଆଜି ସେଠି ଥିଲା ସୁନାବେଶ ଆଉ ଆପଣମାନେ ବିଶ୍ୱାସ କରିବେନି ଠାକୁର ମାନେ ଏତେ ସୁନ୍ଦର ଦେଖାଯାଉଥିଲେ ତାଙ୍କୁ ଦେଖିଲେ ତ ପୁରା ଆଖି ଲାଖି ଯାଉଥିଲା ଟୋଟାଲି ତାଙ୍କୁ ଛାଡ଼ିକି ଆସିବାକୁ ଇଚ୍ଛା ନଥିଲା ଖାସ୍ କରି ମୋ ଜଗା ଭାଇ ତ ବହୁତ ହି ସୁନ୍ଦର ଦେଖାଯାଉଥିଲା ଆଉ ଏଠାକାର ଜାଗାଟା ବି ଏତେ ସୁନ୍ଦର ନା ଆପଣମାନେ ଆଖିରେ ନ ଦେଖିଲେ କେବେ ବି ବିଶ୍ୱାସ କରିବେନି ବହୁତ ହି ସୁନ୍ଦର ଜାଗା ତ ସେଠୁ ଟୋଟାଲି ବି ଆସିବାକୁ ମୋର ଇଚ୍ଛା ନଥିଲା ଖାସ୍ କରି ମୋ ଜଗା ଭାଇକି ଛାଡ଼ିକି ତ ଜମା ବି ନୁହଁ ତ ଏଠି ଭଜନ କୀର୍ତ୍ତନ ବି ହେଉଥିଲା ତ କପିରାଇଟ୍ ପଡ଼ିଯିବ ସେଥିପାଇଁ ମୁଁ ଅଫ୍ କରିଦେଲି ତ ଜଗା ଭାଇର ଦର୍ଶନ ସରିଲା ପରେ ଆମେ ଆସିକି ତା ମନ୍ଦିରର ବେଢ଼ା ପରିକ୍ରମା କରିଥିଲୁ ଏ ଜାଗାଟା ନା ଏତେ ସୁନ୍ଦର ହେଇଛି ଆପଣମାନେ ଆଖିରେ ନ ଦେଖିଲେ ତ କେବେ ବିଶ୍ୱାସ କରିବେନି ଆଉ ଏହାର କାରୁକାର୍ଯ୍ୟ ଗୁଡ଼ାକ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ତ ମାନେ କିଛି ନାହିଁ ବାସ୍ ଯେମିତି ପୁରୀ ମନ୍ଦିର ଯେମିତି ସେମିତି ତ ଯଦି ଜଗା ଭାଇ ପାଖକୁ ମାନେ ଫୋନ୍ ଆଲାଉ ଥାନ୍ତା ତ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ଜଗା ଭାଇ ଏତେ ସୁନ୍ଦର ଦେଖାଯାଉଥିଲା ତା ଭାଇ ଭଉଣୀଙ୍କ ସହିତ ମାନେ ଆପଣମାନେ ମାନେ ତାକୁ ଦେଖିଲେ ତା ପାଖରେ ଆପଣମାନଙ୍କ ଆଖି ଲାଖିଯିବ ତ ଆପଣମାନେ ଯେଉଁମାନେ ଆସିଛନ୍ତି ଟିକେ କମେଣ୍ଟ କରିବେ ଆଉ ଯେଉଁମାନେ ନ ଆସିଛନ୍ତି ଥରେ ନା ଥରେ ନିଶ୍ଚୟ ଆସନ୍ତୁ ସୁନ୍ଦର ଦର୍ଶନ ଆଜି ହବ ମୁଁ କେବେ ଭାବିନଥିଲି ଆସ ଏପଟକୁ ଆସ ତ ଏଠି ଜଗା ଭାଇର ଦର୍ଶନ ପରେ ତାର ପ୍ରସାଦ ଆମକୁ ମିଳିଥିଲା ଆମେ ପ୍ରସାଦ ପାଇକି ସେଠୁ ଆସିଥିଲୁ ତାପରେ ମୁଁ ଥଣ୍ଡା ପାଗରେ ଗୋଟେ ଆଇସ୍କ୍ରିମ୍ ଆଣି ପୁରା ଏନ୍ଜୟ କରିକି ଖାଇଥିଲି ସେଟା ପୁଣି କାହାକୁ ନଦେଲି ତ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ତ ଯେହେତୁ ଆମେ ସେଠିକି
ପହଞ୍ଚିଲା ବେଳକୁ ଟାଇମ୍ ହେଇଯାଇଥିଲା 2:30 ତ ସେଥିପାଇଁ ମାନେ ପହଡ଼ ପଡ଼ିଯାଇଥିଲା ତ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ତ ସେଠି ବି ଫୋନ୍ ଆଲାଉ ନଥିଲା ତ ସେଥିପାଇଁ ମାନେ ଟିକେ କ୍ଲିପ୍ସ ଯାହା ନେଇଯିବା କଥା ନେଇଯାଇଥିଲି। ତ ଆମେ ସେଠି ବାସ୍ ଖାଲି ପ୍ରସାଦ ପାଇଲୁ। ପ୍ରସାଦ ପାଇକି ସେଠୁ ଆମେ ପଳେଇ ଆସିଲୁ। ଆଉ କେବେ ଗଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏବେ ଆମେ ଆସିକି ପହଞ୍ଚିଥିଲୁ ଯାଜପୁରରେ ମାନେ ବିରଜା ମନ୍ଦିରରେ। ତ ଯେହେତୁ ଆମେ ମନ୍ଦିରରେ ପହଞ୍ଚିଲା ବେଳକୁ ସେଠି ସନ୍ଧ୍ୟା ହେଇଯାଇଥିଲା ତ ସେଥିପାଇଁ ମାଆଙ୍କର ସନ୍ଧ୍ୟା ଆଳତି ହେଉଥିଲା। ଆମେ ତାକୁ ଦର୍ଶନ କଲୁ। ଆଉ ମାଆ ଆଜି ଏତେ ସୁନ୍ଦର ଦେଖାଯାଉଥିଲେ ନା, ବହୁତ ବଢ଼ିଆ ଲାଗିଲା। ତ ସେଠି ଆମେ କିଟରି ମିଟରି ଖାଇଲୁ। ଦେନ୍ ତାପରେ ଆମେ ଆସିଥିଲୁ ଛତିଆ ପଟ। ଟାଇମ୍ ଆସିକି ହେଇଗଲାଣି 10:30 ପାଖାପାଖି। ଏବେ ଆସିକି ଆମେ ପହଞ୍ଚିଲୁ ଘରେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଆମେ ବିରଜା ମାଙ୍କ ମନ୍ଦିର ଗଲୁ, ତାପରେ ଆମେ ଆସିକି ଛତିଆ ପଟ ଯାଇଥିଲୁ। ତ ଛତିଆ ପଟରେ ଫୋନ୍ ପର୍ସ କିଛି ବି ଆଲାଉ ନଥିଲା, ଯେହେତୁ ସେଠି ଚେକିଂ ପୁରା କରିକି ମାନେ ମନ୍ଦିର ଭିତରକୁ ଛାଡ଼ୁଥିଲେ। ତ ସେଥିପାଇଁ ତାର କ୍ଲିପ୍ସ କିଛି ବି ମୋ ପାଖରେ ନାହିଁ। ମୋ ଗାଡ଼ି ଭିତରେ ଫୋନ୍ ପର୍ସ ମୋର ସବୁ ଥିଲା। ତ ଯେହେତୁ ସେଠି 7:30ରେ ମନ୍ଦିର ବନ୍ଦ ହେଇଯାଏ, ଆମେ ଯାଇକି ପହଞ୍ଚିଲୁ 7ଟାରେ। ତ ସେଥିପାଇଁ ଆମକୁ ଜଲ୍ଦିରେ ମାନେ ଠାକୁର ଦର୍ଶନ କରିବାର ବି ଥିଲା। ଆମେ 2 ଥର ଆଗରୁ ଯାଇଛୁ, ହେଲେ ମାନେ ପହଞ୍ଚିଲା ବେଳକୁ ପହଡ଼ ପଡ଼ିଯାଇଥାଏ। ତ ଏଥର କଥା ଆଉ ସେମିତି ହେଇନଥିଲା। ଆମେ ଅଧଘଣ୍ଟା ଭିତରେ ବହୁତ ବଢ଼ିଆ ସେ ଠାକୁରଙ୍କୁ ଦର୍ଶନ କଲୁ। ତ ସେଥିପାଇଁ ତାର କ୍ଲିପ୍ସ ମୋ ପାଇଁ କିଛି ବି ନାହିଁ। ତ ଆଉ ଗୋଟେ କଥା, ଆଜି ମାନେ ସକାଳଠୁ ସନ୍ଧ୍ୟାବେଳ ଯାଏଁ ଆମେ ଯେତେ ବି ଠାକୁର ମନ୍ଦିର ଯାଇଛୁ ସବୁ ଠାକୁର ଆମକୁ ବହୁତ ବଢ଼ିଆ ସେ ଦର୍ଶନ ଦେଇଛନ୍ତି ଆଜି। ସେତିକି ମାନେ ଭାଗ୍ୟର ନଥିଲେ ଏତେ ସୁନ୍ଦର ଦର୍ଶନ କେବେ ମିଳେନି। ମାନେ ଏତେ ଫେମସ୍ ମନ୍ଦିର ମାନଙ୍କରେ କେବେ ବି ମିଳେନି। ତ ସେଇଟା ଆଜି ଆମର ହେଲା, ବହୁତ ବଢ଼ିଆ ସେ ଦର୍ଶନ ହେଲା। ତ ମୁଁ ଭାବିଛି ଯେ କାଲିଠାରୁ ମାନେ ମୁଁ ତ ବ୍ଲଗ୍ ବନଉନି, ଏମିତି କେତେବେଳେ ମୋତେ ଟାଇମ୍ ହେଉନି। ତ ଯେତେବେଳେ ଯୁଆଡ଼େ ଗଲେ ଏମିତି ବ୍ଲଗ୍ ବନେଇ ଦେଉଛି। ଯଦି ହେଉଛି ଆପଣଙ୍କୁ ମୋ ଭିଡ଼ିଓଟି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହଁ, ମୁଁ ଭାବିଛି ଯେ କାଲିଠାରୁ ମାନେ ମିନି ବ୍ଲଗ୍ ପକେଇବି, ଡେଲି ମିନି ବ୍ଲଗ୍ ପକେଇବି ୱେଟ୍ ଲସ୍ ଉପରେ। ଯେହେତୁ ମୁଁ ବହୁତ ମୋଟା ହେଇଛି ତ ମୁଁ ଭାବିଛି ଯେ ମିନି ବ୍ଲଗ୍ ପକେଇବି। ୱେଟ୍ ଲସ୍ କରିକି ମୋତେ ପୁଣି ପତଲା ହେବାର ଅଛି। ଚାଲ ରହିଲି, ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ଲଭ୍ ୟୁ ଅଲ୍।